ଯିଏ କେସ୍ ଦେଇଛି, ଦେଖ, ମୁଁ ଜାଣିନି ସେ କଣ କାହିଁ ଦେଲା, କଣ ଦେଲା, ବଟ୍ ମୋ ଇନଭଲଭମେଣ୍ଟ ଏଇଥିରେ ଜମା ନାହିଁ। ଆମେ ତା ସହିତ, ମୁଁ ଆଉ ମୋ ସାଙ୍ଗମାନେ ତାକୁ ଗୋଟେ ହାଉସ୍ ପାର୍ଟି ପାଇଁ ଇନଭାଇଟ୍ କରିଥିଲୁ। ସେଇଠି ସବୁ ଡ୍ରିଙ୍କ, ସ୍ମୋକିଂ ସେ ସବୁ କରେ, ସବୁ କରେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୋ ପାଖରେ ଲୋକ ବି ଅଛନ୍ତି ଯିଏ ସବୁ ଜିନିଷ ଦେଖିଛନ୍ତି। ଉଦିତକୁ ଫସେଇବା ପାଇଁ ଯୁବତୀ ଜଣକ ଆଣିଛନ୍ତି କି ଅଭିଯୋଗ? ମୁହଁ ଖୋଲିଛନ୍ତି ଯୁବତୀଙ୍କ ପୁରୁଷ ବନ୍ଧୁ ଆଉ କହିଛନ୍ତି ଯେ ଯୁବତୀ ନିଶା ସବୁ କରନ୍ତି, ସିଗାରେଟ ପିଇବାଠୁ ଆରମ୍ଭ କରି ମଦ ପିଇବା ସବୁକିଛି। ଶୁଣନ୍ତୁ କଣ କହୁଛନ୍ତି ଉଦିତଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀଙ୍କ ପୁରୁଷ ବନ୍ଧୁ। ଯିଏ କେସ୍ ଦେଇଛି, ଦେଖ, ମୁଁ ଜାଣିନି ସେ କଣ କାହିଁ ଦେଲା, କଣ ଦେଲା, ବଟ୍ ମୋ ଇନଭଲଭମେଣ୍ଟ ଏଇଥିରେ ଜମା ନାହିଁ। ଆମେ ତା ସହିତ, ମୁଁ ଆଉ ମୋ ସାଙ୍ଗମାନେ ତାକୁ ଗୋଟେ ହାଉସ୍ ପାର୍ଟି ପାଇଁ ଇନଭାଇଟ୍ କରିଥିଲୁ। ସେଇଠି ସବୁ ଡ୍ରିଙ୍କ, ସ୍ମୋକିଂ ସେ ସବୁ କରେ, ସବୁ କରେ। ମୋ ପାଖରେ ପ୍ରୁଫ୍ ବି ଅଛି, ମୋ ପାଖରେ ଲୋକ ବି ଅଛନ୍ତି ଯିଏ ସବୁ ଜିନିଷ ଦେଖିଛନ୍ତି। ମୋର ସେଇଥିରେ ଜମା ଇନଭଲଭମେଣ୍ଟ ନାହିଁ। ମତେ କିଛି ପଶିବାର ନାହିଁ। ସେଠି ଯାହା ଫଟୋଜ, ଭିଡିଓ ଯାହା ଭାଇରାଲ ହେଇଛି, ସେଠି କିଛି ହେଇ ବି ନଥିଲା ସେମିତି କିଛି। ଯେମିତି ନର୍ମାଲ ସାଙ୍ଗମାନେ ଗ୍ରୁପ ଗ୍ରୁପ ଫଟୋରେ ଏମିତି ପୋଷ୍ଟ କରନ୍ତି, ସେମିତି ହେଇଥିଲା। ବାକି ସେ ଝିଅ ସହିତ ଆମର ଏବେ କିଛି ଲିଙ୍କ ନାହିଁ। ଆମର କୋଉ ବି ସାଙ୍ଗ ତା ସହିତ କିଛି ଲିଙ୍କ ନାହିଁ। ତ ଆମର ଆଉ ତା ସହିତ କିଛି ପଢିବାର ନାହିଁ। ଶୁଣିଲେ ତ କଣ କହୁଛନ୍ତି ତାଙ୍କ ବନ୍ଧୁ? ତେବେ ତାଙ୍କ କହିବା ହିସାବରେ ଏକ ହାଉସ୍ ପାର୍ଟି ପାଇଁ ଡକାଯାଇଥିଲା ଆଉ ଯୁବତୀ ଜଣକ ଜାଣିଥିଲେ କେଉଁ କାମ ପାଇଁ କରାଯାଉଛି। ତେବେ ଯୁବତୀଙ୍କ କହିବା କଥା ଯେ ରାଜଧାନୀର ଏକ ହୋଟେଲରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଚାରିଜଣ ସମୁଦାୟ ରହିଥିଲେ। ତେବେ କୋଲ୍ଡ ଡ୍ରିଙ୍କରେ ତାଙ୍କୁ ନିଶା ଦେବା ପରେ ସେ ଅଧଘଣ୍ଟା ପାଖାପାଖି ଅଚେତ ହୋଇଗଲେ ଆଉ ଏହାପରେ ତାଙ୍କ ସହ କଣ ହେଲା, କେହି ବି ଜାଣି ନାହାନ୍ତି। ତେବେ ଯୁବତୀ ନିଜ ଷ୍ଟେଟମେଣ୍ଟରେ ଯେଉଁ କଥା କହିଛନ୍ତି, ଅର୍ଥାତ୍ ଯେଉଁ ଯୁବକଙ୍କ ସହିତ ସେ ପ୍ରଥମେ ସେହି ଜାଗାକୁ ଯାଇଥିଲେ, ସେହି ଯୁବକ ହିଁ ଏବେ ଯୁବତୀଙ୍କ କହିଥିବା କଥା ଉପରେ ଆପତ୍ତି ଉଠାଇଛନ୍ତି ଆଉ କହିଛନ୍ତି ଯେ ଘଟଣାରେ ତାଙ୍କର କୌଣସି ବି ଇନଭଲଭମେଣ୍ଟ ନାହିଁ। ତେବେ ଅନ୍ୟପଟେ ଘଟଣାକୁ ଆଧାର କରି ମଞ୍ଚେଶ୍ୱର ଥାନାରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଅଭିଯୁକ୍ତ ଉଦିତ ପ୍ରଧାନଙ୍କୁ ଗିରଫ ମଧ୍ୟ କରିଛନ୍ତି। ଅନ୍ୟପଟେ ତାଙ୍କୁ କଂଗ୍ରେସରୁ ବାହାର ବି କରିଦିଆଯାଇଛି। ତେବେ ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ ପାଞ୍ଚଟି ଗମ୍ଭୀର ଦଫା ଲାଗିଛି। ଆଉ ଅନ୍ୟପଟେ ଘଟଣାକୁ ନେଇ ବିଜେପି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରୁଛି। ତେବେ ଯାହା ଗୋଟିଏ ରାଜନୀତିକ ଏବେ ଖେଳ ପାଲଟି ସାରିଲାଣି, ଯେଉଁଥିରେ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ତେବେ ଏସବୁ ଭିତରେ ସୌମ୍ୟଶ୍ରୀଙ୍କ ଘଟଣା ଚାପି ହେଇଯାଉ, ଏହା ନେଇ ମଧ୍ୟ କିଛି ଷଡଯନ୍ତ୍ର କରୁଥିବା ଗନ୍ଧ ବି ସାମ୍ନାକୁ ଆସିଲାଣି। ତେବେ ଅନ୍ୟପଟେ କଂଗ୍ରେସର ଷ୍ଟାଣ୍ଡ ସୌମ୍ୟଶ୍ରୀଙ୍କ ପାଇଁ ଯାହା ଥିଲା, ଏ ଯୁବତୀଙ୍କ ପାଇଁ ମଧ୍ୟ ସେୟା ରହିବ ବୋଲି କୁହାଯାଉଛି। ଦେଖନ୍ତୁ, ଦଳ ଜିରୋ